ଶକ୍ତି ଓ ତନ୍ତ୍ରର ପୀଠ ମା ଉଗ୍ରତାରାଙ୍କ ପୀଠ। ମା ଉଗ୍ରତାରାଙ୍କ ପୀଠରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଉଗ୍ରତାରାଙ୍କ ପୀଠ ସାରା ଭାରତ ବର୍ଷରେ ବିଖ୍ୟାତ। ଏଭଳି ଶକ୍ତି ଓ ତନ୍ତ୍ରପୀଠ କୌଣସି ସ୍ଥାନରେ ନାହିଁ। ବିଭିନ୍ନ ସ୍ଥାନରେ ତାରାପୀଠ ଅଛି, ହେଲେ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରଠାରେ ମା ଉଗ୍ରତାରାଙ୍କ ପୀଠ ରହିଛି। କାହିଁ କେଉଁ କାଳରୁ ଏଠାରେ ମୁନି ଋଷିମାନେ ତନ୍ତ୍ର ସାଧନ କରୁଥିବା କିମ୍ବଦନ୍ତୀ ରହିଛି, ସେଥିପାଇଁ ଏହି ପୀଠକୁ ତନ୍ତ୍ରପୀଠ ବୋଲି କୁହାଯାଇଥାଏ। ଖ୍ୟାତ ଏଇ ଭୂଷଣପୁରୀ ଅଞ୍ଚଳରେ ଯେଉଁ ରହିଛନ୍ତି ମା ଉଗ୍ରତାରା, ସେ ତ ମାନେ କେବେଠୁ ହେଲେ କ'ଣ ହେଲେ କେହି ଜାଣିନାହାନ୍ତି, କିନ୍ତୁ ତାଙ୍କର ଏଇ କୃପାରୁ ମାନେ ଏଇ ଅଞ୍ଚଳ କ'ଣ ସାରା ଓଡ଼ିଶା ବାହାରୁ ମଧ୍ୟ ବହୁ ଭକ୍ତ ଆସନ୍ତି। ଆଉ ଏଇ ଶାରଦୀୟ ପୂଜା ସମୟରେ, ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଏଇଟା ବିଶେଷ ନୀତିକାନ୍ତି ମଧ୍ୟ ହୁଏ, ଏବଂ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବହୁତ ଆଶା ଭରସା ନେଇ ମାଆ ମଧ୍ୟ ତାଙ୍କର ଆଶା ପୂରଣ କରିଥାଏ। 20 ତାରିଖ ରାତିରେ ଆମର ସପ୍ତମୀ ପୂଜା, 21 ତାରିଖ ରାତିରେ ଆମର ଅଷ୍ଟମୀ ପୂଜା, 22 ତାରିଖ ହେଉଛି ନବମୀ ପୂଜା, 23 ତାରିଖ ଆମେ ବିଶ୍ରାମ ରଖୁଛୁ, ଯାହାଦ୍ୱାରା ମୁନିମା ଦେବୀଙ୍କର ସେଦିନ ସକାଳ ବୋଲି ନବମୀ ପୂଜା ହୁଏ। ଦଶହରା ବର୍ତ୍ତମାନ ଲାଗି ରହିଛି, ମହାଚଞ୍ଚଳ ମାଆଙ୍କ ପାଖରେ ଭୋଗ ନୀତି ରାତି ସବୁ ଚାଲିଛି, ବହୁତ ଦର୍ଶକ ବି ଦର୍ଶନ କରି ଆସୁଛନ୍ତି, ବହୁତ ପ୍ରକାର କାର୍ଯ୍ୟକ୍ରମ ରହି ମାଆଙ୍କୁ ଯେମିତି ଅନ୍ୟ ବର୍ଷ ଭଳିଆ ଏ ବର୍ଷ ବି ଆମେ ଦୁର୍ଗା ପୂଜାକୁ ଆଗେଇ ନେଉଛୁ। ମା ଉଗ୍ରତାରାଙ୍କ ପୀଠରେ ଦଶ ମହାବିଦ୍ୟାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏଠାରେ 2 ପ୍ରକାର ଦଶହରା ପାଳନ କରାଯାଇଥାଏ। ମା ଉଗ୍ରତାରାଙ୍କ ଅପାର ମହିମା ଥିବାରୁ ଭକ୍ତଟିଏ ଆପଣା ଛାଏଁ ଷୋଡ଼ଶ ପୂଜା ସମୟରେ ଚାଲି ଆସିଥାଏ ଏଠାକୁ, ଆଉ କେହି କେହି ନିଜ ଅନୁଭୂତି ବଖାଣି ଭାବବିହ୍ୱଳ ହୋଇପଡ଼ନ୍ତି ମଧ୍ୟ। ମୂଳାଷ୍ଟମୀଠାରୁ ସହସ୍ର କୁମ୍ଭ ବରଣ କରାଯାଇ ଆରମ୍ଭ ହୋଇଥିବା ଏହି ପୂଜା ଦଶହରା ପର୍ଯ୍ୟନ୍ତ ଚାଲିବ। ଭକ୍ତ ଶ୍ରଦ୍ଧାଳୁମାନେ ଶାରଦୀୟ ପୂଜା ସମୟରେ ଉଗ୍ରତାରା ପୀଠରେ ମାନସିକ ରଖି ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ଏବଂ ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଥାଏ। ମହିମା ଆମେ କହିବାଟା ବି କହିପାରିବାନି, କହିବାକୁ ଚାହିଁଲେ ବି ଆମେ କହିପାରିବାନି। ଆଉ ତାଙ୍କ ପାଖରେ ତ ପ୍ରଭାଡ଼ ବିଶ୍ୱାସ ଅଛି ଆମର, ଯାହା ଡାକିଲେ ବି ତାହା ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଡାକିଲା କରି ଶୁଣୁଛନ୍ତି। ଆଜି ଆମର ଆସିବାରେ ବି ସେମିତି କିଛି ନଥିଲା, ରାସ୍ତା ଦେଇ ଯାଉଛୁ ମାଆଙ୍କର ଏଡ଼ ବଡ଼ ଦିନରେ ଆଜି ଆମକୁ ସୁଯୋଗ ମିଳିଲା ଦର୍ଶନ କରିବାକୁ, ଏତିକି ଆମକୁ ବଡ଼ କଥା। ସାକ୍ଷାତ ଠାକୁରାଣୀ ଅଛନ୍ତି, ସେ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ପ୍ରାୟ ସମୟରେ ଆସେ, ପ୍ରତି ମାସରେ ଥରେ ଦୁଇ ଥର ଆସେ ଠାକୁରାଣୀ ପାଖକୁ। ମୋର ଠାକୁରାଣୀ ଉପରେ ବହୁତ ଭରସା, ମୋତେ ସେ ସବୁବେଳେ ଘଣ୍ଟ ଗୋଡ଼େ ରଖିଛନ୍ତି। ମାଆଙ୍କର ଶାରଦୀୟ ନବରାତ୍ର ମାଆଙ୍କର ଆଜି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ମାଆଙ୍କର ପ୍ରଥମେ ରାତ୍ର 4:30 ମାଆଙ୍କର ମଙ୍ଗଳ ଆଳତି ହୋଇଥିଲା। ତାପରେ ମାଆଙ୍କର ସ୍ନାନ ନୀତି ପରେ ମାଆଙ୍କର ସର୍ବସାଧାରଣ ଦର୍ଶନ, ତାପରେ ମଧ୍ୟାହ୍ନ ସମୟରେ ମାଆଙ୍କର ଘଟ ସ୍ଥାପନ କରାଯାଇଥିଲା, ଏବଂ ଆଜିଠାରୁ 16 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜାବିଧିରେ ପାରମ୍ପରିକ ପୂଜାବିଧି ତଥା ଆମର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏହି ସମୟରେ ଗୁପ୍ତ ପୂଜା ସହିତ ମାଆଙ୍କର ବିଜୟା ଦଶମୀ ରୀତିନୀତିରେ ପାଳିତ ହୋଇଥାଏ। ପାର୍ବଣ ଆସିଲେ ମା ଉଗ୍ରତାରାଙ୍କ ପୀଠ ଉତ୍ସବ ମୁଖର ହେବା ସହ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏଠାକୁ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଷୋଡ଼ଶ ଉପଚାର ପୂଜାର ସମସ୍ତ ନୀତିକାନ୍ତି ଅନୁସାରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଖୋର୍ଦ୍ଧାର ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।